ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ହେଉଛି ଦାରୁଦିଅଙ୍କର ଦିବ୍ୟ ସ୍ନାନ, ମାନେ ସ୍ନାନ ପୂର୍ଣ୍ଣିମା। ପ୍ରଭୁ ଆଜି ଏତେ ସୁନ୍ଦର ଦେଖାଯାଉଥିଲେ ଯେ ତାଙ୍କ ପାଖରୁ ଆଖି ହଟୁନଥିଲା। ଯେହେତୁ ଆମେ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାବାସୀ, ତେଣୁ ସକାଳୁ ସକାଳୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନବେଦୀରୁ ଦର୍ଶନ ସାରି ଘରକୁ ଆସି ଲାଗି ପଡ଼ିଥିଲି ଖେଚଡ଼ି ପ୍ରସ୍ତୁତି ପାଇଁ। ତ ସେଥିପାଇଁ ଗୋଟେ ଗିନା ବୁଟ ଡାଲି ସହ ଅଧା ଗିନା ମୁଗ ଡାଲି ଆଉ ଗୋଟେ ଗିନା ଅରୁଆ ଚାଉଳ ନେଇ ଭଲ ଭାବରେ ଧୋଇ ନେଇଥିଲି। ସେଇ ଚାଉଳ ଡାଲିକୁ ଅଧା ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଇଥିଲି। ପ୍ରେସର କୁକରରେ ଭିଜେଇ ରଖିଥିବା ଡାଲି ଓ ଚାଉଳ ସହ ଗ୍ରୀନ୍ ମଟର, କାଟି ରଖିଥିବା ଛୋଟ ଛୋଟ ଆଳୁ, କୋବି, କ୍ୟାପ୍ସିକମ୍ ଓ ଟମାଟୋ ସହ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ସେଥିରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଚାଉଳ ଓ ଡାଲି ବୁଡ଼ିବା ମୁତାବକ ପାଣି ଦେଇ ପ୍ରେସର କୁକରରେ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ସାଙ୍ଗମାନେ, ଜାଣିଛନ୍ତି, ପୁଅ ଆଜି ମୋତେ କହୁଛି, "ମମି, ସବୁଦିନ ତ ତୁମେ ରୋଷେଇ କରୁଛ, ତ ମୁଁ ଆଜି ରୋଷେଇ କରିବି।" ତାକୁ ଭରସା କରି ନପାରି ମୁଁ ପାଖରେ ଠିଆ ହୋଇ ତାକୁ ବତେଇ ଦେଇଥିଲି। କଢ଼େଇରେ କିଛି ତେଲ ଦେଇ ଅଳ୍ପ ସୋରିଷ, କିଛି ଜିରା, ଲବଙ୍ଗ ଓ ଡାଲଚିନି ଆଉ ଶୁଖିଲା ଲଙ୍କାକୁ ଭୃସୁଙ୍ଗା ପତ୍ର ସହ ଛୁଙ୍କ ମାରି ତା ଉପରେ ଆଉ ଗୋଟେ ଟମାଟୋ ଦେଇ ଅଳ୍ପ କିଛି ଲୁଣ, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେଇଥିଲି ଓ ପାଣି ଦେଇ ମସଲାଟିକୁ କଷି ପ୍ରେସରରେ ଥିବା ଭାତକୁ ଦେଇ ପାଣି ସହ ମିଶାଇ ପ୍ରସ୍ତୁତ କରିଦେଇଥିଲି। ଉପରେ କିଛି ଧନିଆ ପତ୍ରକୁ ଦେଇ ସର୍ଭ କରିଦେଇଥିଲି ଗରମା ଗରମ ଖେଚୁଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି।